ଇଫ୍କୋ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେଉରାଙ୍କ ମାତୃ ଆଜି ସକାଳ 4 ଘଟିକା ସମୟରେ କଟକସ୍ଥିତ ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଧର୍ମପରାୟଣା ଥିଲେ। ମୃତ୍ୟୁ ଖବର ପାଇ କଟକସ୍ଥିତ ବାସଭବନରେ ଆନ୍ତର୍ଜାତିକ ଚରଣ ଗୋଷ୍ଠୀର ସମ୍ପାଦକ ଡକ୍ଟର ଶୁଭେନ୍ଦୁ ଶେଖର ସ୍ୱାଇଁ, ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ଲିଙ୍ଗରାଜ ପତି, ଶ୍ରୀ ସୁଶାନ୍ତ କୁମାର ଦାସ, ଶ୍ରୀ ତରଣୀ ସେନ ଲେଙ୍କା, ଆଡଭୋକେଟ୍ ଶ୍ରୀ ଶିଶିର ଦାସ, ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, କଟକ କର୍ପୋରେଟର ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଶେଷ ଦର୍ଶନ କରିଥିଲେ। ତାଙ୍କର ମରଶରୀର ଜନ୍ମପୀଠ କୁସୁନପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ ପାଖରେ ପୁଅ ପ୍ରମୋଦ ପ୍ରଫୁଲ୍ଲ, ପ୍ରସନ୍ନ ପ୍ରତାପ, ପ୍ରବୀଣ, ବୋହୂ ଶ୍ରୀମତୀ ଅନ୍ନପୂର୍ଣ୍ଣା, ଗୀତାଞ୍ଜଳି, ରୀନା, ପୁଷ୍ପାଞ୍ଜଳି, ସସ୍ମିତା, ନାତି ଆଶିଷ, ରାହାସ, ସୁବାଶିଷ, ଅଙ୍କିତ ଓ ନାତୁଣୀ ମମି, ରାଜଶ୍ରୀ, ରୂପଶ୍ରୀ, ଅନୁଷ୍କା, ଅନ୍ୱେଷା, ସିନୁ ଓ ଲିନୁ ପ୍ରଭୃତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର।